ଭୁବନେଶ୍ୱର, ଆଜିଠୁ ୟୁନିଟ୍ 2 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ହଜାରେ ଲୋକ ଏକାଠି ହେବେ ପାଇଁ କରାଯାଇଛି ବ୍ୟବସ୍ଥା। ଦୀର୍ଘ 30 ବର୍ଷ ପରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ନିଆଗଲା ପଦକ୍ଷେପ। ଜ୍ୟୋତିଙ୍କ ମୁହଁରେ ପାକ୍ ଗୁଣଗାନ। ପହଲଗାମ ହମଲା ପରେ ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ଲୁହରେ ଭିଜିଥିଲେ ଆତ୍ମୀୟଙ୍କ ପରିବାର। ଏପରି ସମୟରେ ପାକିସ୍ତାନ ପକ୍ଷ ନେଇ ଭିଡିଓ ଛାଡ଼ିଥିଲେ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ଜ୍ୟୋତିଙ୍କ ମୁହଁରେ ଶୁଣିବାକୁ ମିଳିଥିଲା ପାକିସ୍ତାନ କଥା। କରୋନାରେ ଆକ୍ରାନ୍ତ Travis head, head coach Daniel Vettori ଦେଲେ ସୂଚନା। ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଅଘଟଣ। ବିଜୟନଗରମ ଜିଲ୍ଲା ଦ୍ୱାରପୁଡ଼ି ଗାଁରେ ପାର୍କିଂ ହୋଇଥିବା ଏକ କାର ଭିତରେ ଶ୍ୱାସରୁଦ୍ଧ ହୋଇ ଚାରି ପିଲାଙ୍କ ମୃତ୍ୟୁ ଘଟିଛି। ପାକିସ୍ତାନରେ ପୁଣି ଥରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.7 ରେକର୍ଡ। ପ୍ରୋଟୋକଲ ଭାଙ୍ଗିବାକୁ ନେଇ କ୍ଷୁବ୍ଧ ହେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ବି ଆର ଗଭାଇ। ମୁମ୍ବାଇ ଗସ୍ତ ଅବସରରେ ତାଙ୍କୁ ସ୍ୱାଗତ ପାଇଁ ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି କିମ୍ବା ମୁମ୍ବାଇ ପୋଲିସ କମିଶନର ଉପସ୍ଥିତ ନରହିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ସହ ପ୍ରିୟଙ୍କା ସେନାପତିଙ୍କ ସମ୍ପର୍କକୁ ନେଇ ପୁରୀ ପୋଲିସର ଖୋଳତାଡ଼। କୋରେଇ ନିର୍ବାଚନ ମଣ୍ଡଳୀ ଦୁଇ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହାର ଶୁଭାରମ୍ଭ କଲେ ବିଧାୟକ ଆକାଶ ଦାସ ନାୟକ। କାଠଯୋଡ଼ିରେ ଗାଧୋଇବା ବେଳେ ଦୁଇ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ଗତକାଲି ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଜି ମିଳିଲା ନିଖୋଜ ଆଉ ଜଣଙ୍କର ମୃତଦେହ। ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳ 8:30 ସୁଦ୍ଧା 33 ଡିଗ୍ରୀ ତାପମାତ୍ରା ରେକର୍ଡ। 64.5% ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।